बोलो देनी तुंडी तो देनी तुंडी तो दे ମୁଁ ଜାଣିନି ଯେ ବୋଲ ସେ ଜଣେ ନି ମାଗି ଆସିଥିମେ ଯେ ମାଗି କରି ଖାଇ ସବୁଦିନ ଆଉ କେହି ନାଇଁ ଡାକମେ ବୋଉ देनी लो देनी बो देनी ତୁମେ ଆସିଛ देनी याद चलती तुंडी तो देनी मैं खाई दे तो जदी ତୁମର ଘରେ ରୋଷେଇ କର ନାଇଁ ତୁଣ ଖଣ କରିଥିଲି ଆଳୁ ଖଣ୍ଡେ କରିଥିଲି ଆଳୁ एकला लोग केते करबु की फोन नहीं पानी पड़ी आछन बोल देनी एकदम खाइते दिए देनी ଆମର ଘରେ ସମସ୍ତେ ଖାଇ କରି ବାସନ ଫାସନ ମାଜି ଦେଲି ନା ପୁରା ମାଜି କରି ତ ଜଷ୍ଟ ଘରକୁ ଆସିବି ନାଇଁ କିଲୋ ନାଇଁ ନାଇଁ ଜଷ୍ଟ ଆସିବି କହୁଥିଲି ତାହେଲେ ମୁଁ କୁଣିଆ କାକୁ ଦେଖୁଥିବୁ लो ଦେଖୁଥିବୁ ମୁଁ ଯାଇ ତାକର ମାଗିକି ଆସେ ଦେଖୁଥିବୁ ଅଭ୍ୟାସ ଅଛି ମାନେ ଜାରି ରଖ ଦେଖିଲ ଏଇ ହେଲା ମାଗି ଖାଇ ମାନେ ଯାହାର ଘରକୁ ହେଲେ ବି ନେଇକରି ଖାଇଲେ ଯାଇ ଏମାନଙ୍କର ଶାନ୍ତି ନହେଲେ ନାଇଁ ଘରେ କିଛି କର୍ମଇ ନାହିଁ ନା ଯାଉ ଦେଖ ସବୁ ଯେମିତି ସେମିତି ଜିନିଷ ତିଆ ସବୁ ଅଛି କିନ୍ତୁ କରାଯିବ ନାହିଁ ହେଲେ ଅନ୍ୟ ଘରୁ ମାଗି କରି ଖାଇବେ କିନ୍ତୁ ତାଙ୍କର ସେଟା ଅଭ୍ୟାସ ପରର ଘରୁ ନାଇଁ ଖାଇଲେ ଶାନ୍ତି ଲାଗେନି ଯାଉ ଏଇନା ଯାହାର ଘରୁ ମାଗି କରି ଆଣିକରି ଖାଉଛୁ ଖାଉ ଆମର ନାଇଁ ଦେବୁ ନାହିଁ କେତେ ଦିନ ଦେବୁ ଏମାନଙ୍କୁ